ତ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା? ମୁଁ କହିପାରିବିନି, ମୁଁ ବହୁ ଏରିଆରେ ବୁଲୁଥିଲି, କେତେବେଳେ କେତେ ପ୍ରକାର ଅପ୍ରୀତିକର ଘଟଣା ସେଠି ହେଇଛି ତାର ଠିକ ନାହିଁ। ମୁଁ 50 ବର୍ଷ ହେଲା ପତାକା ଧରି ସେଠି ଅଛି, କେତେ ଯେ ଗଣ୍ଡଗୋଳ ତା ଭିତରେ ହେଇଛି, ପୋଡ଼ା ଜଳା ହେଇ ତାର କିଛି ମାନେ, କିଏ ଗୁଡ଼ାକ ଏତେ ଟିପେଣି ଦେବ ଆବଶ୍ୟକ ନାହିଁ। ଆସିଥିବେ କଂଗ୍ରେସ ବାବୁ ସମସ୍ତଙ୍କର, ସମସ୍ତେ ଆସୁଛନ୍ତି ଯାଉଛନ୍ତି, କିଏ ସେ କିଏ ସେ ସେ ଗୋଟେ 40 ବର୍ଷର କଂଗ୍ରେସ କର୍ମୀ, 40 ବର୍ଷ ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସ ସଭାପତି, ତା ଦାନ ଅତୁଳନୀୟ। ସେଠି ଯେଉଁଗୁଡ଼ାକ ଯେଉଁ ହୋ ହଲା ହେଉଛନ୍ତି, ଯେଉଁଗୁଡ଼ା କଂଗ୍ରେସ ଅଫିସି କେବେ ଦେଖିନାହାନ୍ତି, କଂଗ୍ରେସର ମେମ୍ବର ନୁହଁ, କଂଗ୍ରେସରେ କେବେ ରହିନାହାନ୍ତି, କିଏ କାହାକୁ ଧରି ଆଣିଲାଣି ମିଶେଇବା ପାଇଁ, କିଏ କହିଲାଣି ମୁଁ ଯାଇ ବାଡ଼େଇକି ନେଇଯିବି, ଏମିତି ବାଡ଼େଇକି ନେଇଯିବୁ, କେତେ ଜୋର କି ତୋର, ହାଁ ପିମ୍ପୁଡ଼ି ରିହାଙ୍କର ଲୋକ ତମେ, ହାତୀ ଭଳିଆ କଥାବାର୍ତ୍ତା କରୁଛ, ହାଁ ଆରେ ବିରାଟ ଭୁବନେଶ୍ୱର ସହର 50 ବର୍ଷ ଧରି କଂଗ୍ରେସ ପତାକା ଧରି ଏ ଛାତି ଉପରେ ମୁଁ ରହିଛି, କେତେ ଆଘାତ, କେତେ ଭାତ, କେତେ ସାତ, କେତେ ଘାଟ କଲାଣି ଆମେ ଅଛୁ ଆଉ ରହିଥବୁ। ଏଇନା ଜଟଣୀ ଆଉଛି, କିଏ ବିରୋଧ କଲାବାଲା ଅଛି ରେ, ଜଗନ୍ନାଥ ଆଲଙ୍କିତ ଏଇନା ଆଉଛି ଜଟଣୀ ଚାରିଟା ପ୍ରୋଗ୍ରାମ ସାରି, କିଏ ଅଛି ଭାଇ, ଭୁବନେଶ୍ୱର ଟୁ ପୁରୀ ଭିତରେ ନୟାଗଡ଼ ଭିତରେ କିଏ ଅଛି ଭାଇ, ଦେଖ ଜଗନ୍ନାଥ ଆଲ୍ଲା ଯୀଶୁ ମା ଦକ୍ଷିଣ ଚଣ୍ଡୀ ଦୁର୍ଗା ଲକ୍ଷ୍ମୀ ମୋ ଦେବତା, ମୁଁ ତାଙ୍କୁ ପାଜିକି ସେବା କରେ, ମୁଁ ଗୁଣ୍ଡା ନୁହଁ, କାହାକୁ ଧମକେଇବି କାହାକୁ କ'ଣ କରିବି, ୟା ବୋଲି ମୋତେ କିଏ ରୋକିଦେବ, ଏ ଜନ୍ମ ହେଇନି ମୁଁ କି ପୁତୁରା କିଏ ତା ବୋଉର, ହଁ ନା ତା ବାପାର, ନା ତା ଜେଜିର, ଏ କାହା ବାପାର, ଆରେ କିଏ ସେଗୁଡ଼ା କାହିଁ ପିମ୍ପୁଡ଼ି କୋଶ୍ଚିନ୍ ମୋତେ କରୁଛ, କେଉଁ ପିମ୍ପୁଡ଼ି ଜନ୍ଦା ବିଷୟରେ କୋଶ୍ଚିନ୍ କରିବନି, ତମେ ଭଲ କୋଶ୍ଚିନ୍ କରିବ, ଏ ପିମ୍ପୁଡ଼ି ଜନ୍ଦା ଏଇଆକୁ ନେଇ ତୁଳନା କରୁଛ, ଆମକୁ ଏଭଳିଆ କେବେ କରିବନି, ଆମକୁ ସମାଜ କାହିଁ ସେଗୁଡ଼ାକ, ଏ କି ପରିଚୟ, ଏ ଯେଉଁ ଲୋକ ଫୁତୁରା ବୋଲି କହୁଛି ସୁରକୁ ଆଣି ଦେଉଛି, କି ପରିଚୟ, ହେଲା ପିମ୍ପୁଡ଼ି ଗୁଡ଼ାକ ଜନ୍ଦା ଗୁଡ଼ାକ ସେଗୁଡ଼ାଙ୍କ ବିଷୟରେ ମୋତେ କରିବନି, ଆଉ କ'ଣ କହୁଛ କୁହ। 2024 ନିର୍ବାଚନ ପାଖେଇ ଆସିଲାଣି, ଲୋକଙ୍କର ଚାହା ଖଟିରେ ହଉ ହାଟରେ ହଉ ସମସ୍ତେ ଚାହୁଁଛନ୍ତି ମନ୍ମଥ ରାଉତ ଆସନ୍ତୁ ବୋଲି, ପ୍ରଥମ ଥର କ୍ୟାପ୍ଟେନ୍ ହେଇକି ଚାରିଆଡ଼େ ଯେଉଁ ଗାଁକୁ ଯିବ, ଯେଉଁ ସହରକୁ ଯିବ, ଯେଉଁ ୱାର୍ଡ଼କୁ ଯିବ, ଯେଉଁ ଖଟିକି ଯିବ, ଯେଉଁ ଗାର୍ଡ଼େନକୁ ଯିବ, ଯେଉଁ ଚାହା ଦୋକାନକୁ ଯିବ, ଯେଉଁ ହାଟକୁ ଯିବ, ଯେଉଁ ବାଟକୁ ଯିବ, ଲୋକଙ୍କର ସବୁ ମୋଟ ଉଠିଲାଣି, ମୁଁ କ'ଣ କରିବି, ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି, ନା ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସାଂସଦ ପାଇଁ, ଆମେ ସମସ୍ତେ ଦଳ ମତେନି ବିଶେଷରେ, ମୁଁ ଜୁଆରେ ଯାଉଛି, ଏଇନା ଜଟଣୀ ତିନିଟା ପ୍ରୋଗ୍ରାମ କହୁଛି ଚାରିଆଡ଼େ, ନାହିଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ। ଜଟଣୀରେ ଯେ ବିଧାୟକ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବର୍ଜେନା, ସେ କହିଲେ ଦଳ ତାଙ୍କ ଘରେ ସୁଫଳିତ ନାହାନ୍ତି, ସେ ଲୋକ କ'ଣ ଆଇନ ପରା ଥରେ କହିଲେ ପିମ୍ପୁଡ଼ି ଜନ୍ତାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି, ଏଠି ଏବେ ଥିବେ କାମୁଡ଼ି ଦେବେ ଟିକେ, କ'ଣଟା କରିପକାଇବେ କାହାର, ସେ ଗୋ ଗାଈର ଗୋବର ମୁଁ ତାଙ୍କୁ କମେଣ୍ଟ ଦେବି, ସେ ମୋ ପରିବାର ବିଷୟରେ ସେ କ'ଣ କହିବେ, ମୋ ବାରି ତଳେ ତା ଘର ବୁଝିଲୁ, ସେ କ'ଣ କହିବେ ଟିପ୍ପଣୀ, ରେଜଲ୍ଟ ପରେ ତାଙ୍କୁ ଟିପ୍ପଣୀ ଦେବି, ଏଇନା କିଛି ନୁହଁ, ମୁଁ ଏଇନା କାହାରି କିଛି କହିବିନି। ଏ କହିଥବେ ସେ ପୁଅ ଯଦି ପାଗଳା ଭଳିଆ କାମ କରୁଥିବ କହିଥବେ, ମୁଁ ସେ କଥା କହିପାରିବିନି। ନିଶ୍ଚୟ କରିବି, କଂଗ୍ରେସ ଲୋକ ସେ ଓଡ଼ିଶା ଯାହା କଂଗ୍ରେସ କାମ କରିବି, ପରଦିନ ଯାଇଥିଲି ମୁଁ ପୁରୀ କଂଗ୍ରେସ ମିଟିଂ, ତା ଆଗ ଦିନ ଯାଇଥିଲି ଏଠା ସାକ୍ଷୀପଡ଼ା କଂଗ୍ରେସ, କେବଳ ଜଟ ଏକା ଆମର ଭୁବନେଶ୍ୱର ବୋଲଗଡ଼ ଖୋର୍ଦ୍ଧା ଜଟଣୀ ଉତ୍ତର ମଧ୍ୟମ ଭୁବନେଶ୍ୱର ଏକାମ୍ର ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀକି ଛାଡ଼ି ମୁଁ ଓଡ଼ିଶା ଯାକ ଯିବି କଂଗ୍ରେସ କାମ କରିବା ପାଇଁ, ପ୍ରଚାର କରିବା ପାଇଁ। ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ତାଙ୍କ ଅଧ୍ୟକ୍ଷତା ଭିତରୁ ବାହାର କରାଗଲା କେଉଁଦିନ, କାଲି, ସେ ନେଇ କ'ଣ କହିବେ ମୁଁ ଜାଣିନି, ତାଙ୍କ ବିଷୟରେ ମୋର ଟିପ୍ପଣୀ ଦେବାର ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ସେ ଲୋକ ଭଲ କାମ କରୁଥିଲେ, ରାଜ୍ୟର ବହୁତ ବିକାଶ ହେଇଛି।
ପାଣ୍ଡିଆନଙ୍କ ନେତୃତ୍ୱରେ, କିନ୍ତୁ ତାକୁ ଯଦି କାଢ଼ି ଦିଆଯାଇଛି ମୁଁ କହିପାରିବିନି, ତାଙ୍କ ଦଳର କଥା, ମୁଁ ସେ ଭିତରକୁ ପଶିବାକୁ ଚାହେଁନି। ଯଦି ଆଜି ମନ୍ମଥ ରାଉତରାୟ ଜିତିଲେ ତାହେଲେ ଏଇଟା ସୁରଙ୍ଗ ପୁଅ ବୋଲି ଜିତିଲେ ନା ମନ୍ମଥ ରାଉତରାୟ ପରିଚୟ ଘଟିଲେ? ମୁଁ ସେ କଥା କହିପାରିବିନି। ମନ୍ମଥ ରାଉତରାୟ ଗୋଟେ ଶାସକ ଦଳରୁ ଠିଆ ହେଇଛି, ତାଙ୍କ ଦଳ ଲୋକ ଅଛନ୍ତି, ଏବଂ ମୋର ଯେଉଁମାନେ ହିତାକାଂକ୍ଷୀ 50-60 ବର୍ଷ ହେଲା ଦୋକାନୀଠୁ, ପରଦିନ ଗୋଟେ ଉଦାହରଣ, ୟୁନିଟ୍ ୱାନ୍ ହାଟରୁ 100 ଜଣ ବ୍ୟବସାୟ ଯାଇଥିଲେ, 50 ବର୍ଷ ତଳେ ତାଙ୍କୁ ଜମି ଦେଇଥିଲି ମୁଁ। ସେ ଗଲେ କହିଲେ ଆଜ୍ଞା ପୁଅ କେଉଁଠି, ପୁଅକୁ ଦେଖେଇଦେଲି, ପୁଅକୁ କହିଲେ ମୁଁ ଭୋଟ୍ ଦେବି। ନିରୀହ ଲୋକ, ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ବ୍ୟବସାୟୀ ସମସ୍ତେ ଘରକୁ ଆସୁଛନ୍ତି, ଆଜ୍ଞା ପୁଅକୁ ଦେଖେଇ ଦେଉଛି, ସେମାନେ ଦେବେ, ମୋର ସେଥିରେ କ'ଣ କହିବାର ଅଛି? ନା ମୁଁ ଯାଉନି, ମୁଁ ଯାଉଛି ନାଚ ଗୀତ ଏଇନେ ଯାଇଥିଲି ଜଟଣୀ, ଗୋଟେ ଆଦିବାସୀ ମେଳା, ଗୋଟେ ଯଜ୍ଞ, ଗୋଟେ ଅଷ୍ଟପ୍ରହରୀ, ଆଉ ରେଲୱେ କଲୋନୀ ଲୋକଙ୍କୁ ନେଇଯାଇଥିଲି DRM ପାଖକୁ, ତାଙ୍କୁ ଭାଙ୍ଗି ଦେବା ପାଇଁ ନୋଟିସ୍ ହେଇଥିଲା, DRM କହି ବନ୍ଦ କରି ଆସିଲି। ମୁଁ ଲୋକଙ୍କ କାମରେ ଯାଏ, ସେବା ମନବୃତ୍ତିରେ, ସକାଳୁ 3ଟା ଡାକ୍ତରଖାନା ଯାଇଥିଲି, ତେଣୁ ମୁଁ ସେବା ମନବୃତ୍ତିରେ ଆସିଛି, କାହାକୁ ଖାତିର ନାହିଁ, କେବଳ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀଙ୍କ ଖାତିର। କୌଣସି ଲୋକକୁ ଧମକେଇବାର ନାହିଁ, ଡରେଇବାର ନାହିଁ, କୌଣସି ଅବିବେକ କଥା କହିବାର ନାହିଁ। ପୋଲାଇଟିଲେ ଆମେ ଭୋଟ୍ ମାଗୁଛୁ, ପୋଲାଇଟ ଲୋକ ଯେ ପଚାରୁଛନ୍ତି କହୁଛୁ, ପୋଲାଇଟିଲି ଯଦି ଯାହାର ରିଭେଞ୍ଜ ନେବାର ଅଛି କାଉଣ୍ଟିଂ ସରୁ ଆସିବ, ଯେଉଁଠି କହିବ ମୁଁ ଯିବି, କ'ଣ ତୁମେ ମୋର ତାରିବ ମୁଁ ଦେଖିବି।